ବଡ଼ ଦୁଃଖର ବିଷୟ, ସାରା ଭାରତବର୍ଷରେ ମନ୍ଦିର ମସଜିଦ ଖୋଲା ହୋଇଗଲାଣି। ଖାଲି ତିରୁପତି ନୁହଁ, ଆମର କେଦାରନାଥ, ବଦ୍ରିନାଥ, ପଶୁପତିନାଥ, ପଶୁପତିନାଥ ତ ନେପାଳ, ଆମର ଗୁଜୁରାଟର ସୋମନାଥ, ସବୁ ମନ୍ଦିର ଖୋଲା ହୋଇଗଲାଣି। ଦୁଃଖର ବିଷୟ, ଓଡ଼ିଶାର ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର, ଅନ୍ୟାନ୍ୟ ମନ୍ଦିର, ସମ୍ବଲପୁରୀ ମନ୍ଦିର, ସମ୍ବଲେଶ୍ୱରୀ ମନ୍ଦିର, କୌଣସି ମନ୍ଦିର ଖୋଲା ହୋଇନି। ହେ ମୁଖ୍ୟମନ୍ତ୍ରୀ ମହୋଦୟ, ଗୋଟେ କ'ଣ ପ୍ରସ୍ତାବ ଆସିଛି ପୁରୀରେ ଯେ ଅନଲାଇନ୍ରେ ଦର୍ଶନ, ମୁଁ ଆକୁ ଘୋର ବିରୋଧ କରୁଛି। ପୁରୀ ସହରବାସୀ, ପୁରୀ ଜିଲ୍ଲାବାସୀ ଏ ଯେଉଁ ରଥଯାତ୍ରାକୁ ସୁନ୍ଦର ଭାବେ ଶାନ୍ତି ଶୃଙ୍ଖଳାର ସହିତ ମାନିକି କରିଛନ୍ତି, ଦୋକାନ ବଜାର ଖୋଲିନାହାନ୍ତି, ସେବାୟତମାନେ ରଥ ନେଇଛନ୍ତି, ସେବାୟତମାନେ ଆଣିଛନ୍ତି, କେବଳ ପୁରୀ ଜିଲ୍ଲା ଲୋକ, ପୁରୀ ସହର ଲୋକ ପ୍ରଥମ 15 ଦିନ ଯାଆନ୍ତୁ, ଦର୍ଶନ କରନ୍ତୁ। ଏ ଅନଲାଇନ୍ ସିଷ୍ଟମ୍ ବନ୍ଦ କରନ୍ତୁ, ଏଠି ଚଳିବନି। ଜଗନ୍ନାଥ ସମସ୍ତଙ୍କର, ସମସ୍ତେ ଆମେ ଯିବୁ ଦର୍ଶନ କରିବା ପାଇଁ, ମାସେ ଯାଆନ୍ତୁ। ପୁରୀ ସହରବାସୀ ବଢ଼ିଆ କାମ ଦେଖାଇଛନ୍ତି। ହେ ମୁଖ୍ୟମନ୍ତ୍ରୀ, ଆଉ ଗୁଡ଼ା ମନ୍ଦିର ଫନ୍ଦିର ଅଟକାଅନି, ଦର୍ଶନ କରିବା ପାଇଁ ସୁଯୋଗ ଦିଅ, ଜନସାଧାରଣ ଯାଆନ୍ତୁ। ଆମେ ଗଣେଶ ପୂଜା ବନ୍ଦ କଲୁ, ଏଥିରେ ସନ୍ଦେହ ନାହିଁ, ଅନ୍ୟ ପୂଜା ବନ୍ଦ କଲୁ, ଯାନିଯାତ୍ରା, କିନ୍ତୁ ମନ୍ଦିରକୁ ପ୍ରବେଶ କରିବା ପାଇଁ ଏଇ କମିଂ ସପ୍ତାହରେ ଆଲାଉ କରିବା ପାଇଁ ମୁଁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରୁଛି। ପଣ୍ଡା ପଡ଼ିଆରେ ମରିଗଲେ ଖାଇବାକୁ ପାଉନାହାନ୍ତି, କେବଳ ପୁରୀର କିଛି ସେବାୟତକୁ ଦେଇଛ କିଛି ପଇସା, କେଉଁ ମନ୍ଦିର ସେବାୟତକୁ ଟଙ୍କାଟା ଦେଇନ। ଏଇଠି ଲିଙ୍ଗରାଜ ମନ୍ଦିର ଯାଅ, ଏଇଠି ଯାଅ, ଅନ୍ୟ ମନ୍ଦିରକୁ ଯାଅ, ରାମ ମନ୍ଦିରକୁ ଯାଅ, ସେବାୟତମାନେ ଖାଇବାକୁ ପାଉନାହାନ୍ତି, କିନ୍ତୁ ନୀତି କରୁଛନ୍ତି, ନିଷ୍ଠାର ସହ ନୀତି କରୁଛନ୍ତି। କିଛି ଯାତ୍ରୀ କେହି ଯାଉନାହାନ୍ତି, ଆର୍ଥିକ ସାହାଯ୍ୟ କିଛି ନାହିଁ, ଭୋକ ଉପାସରେ ମରଳି 5 ମାସ ହେଲା। ତେଣୁ ଆଉ ଡେରି ନକରି ମନ୍ଦିର, ମସଜିଦ, ଚର୍ଚ୍ଚ ଓଡ଼ିଶାର ପ୍ରବେଶ କରିବାକୁ ସୁଯୋଗ ଦିଅ, ଦର୍ଶନ କରି ଆଶୀର୍ବାଦ ପାଇବା ପାଇଁ ବ୍ୟବସ୍ଥା କର।